ଶେଷରେ ଜୀବନ ବଞ୍ଚାଇବା ପାଇଁ ମରିଯାଇଥିବା ଶବକୁ ମଧ୍ୟ ଖାଇବାକୁ ବାଧ୍ୟ ହେଲେ। ଯେତେ ଲୋକ ବଞ୍ଚିଥିଲେ, ସେମାନେ ପରମିସନ ଦେଲେ ଯେ ଯଦି ଆମ ଭିତରୁ କେହି ବି ମରିଯାଏ, ତାହେଲେ ଆପଣମାନେ ଆମ ଶରୀରକୁ, ମାନେ ଡେଡ୍ ବଡିକୁ ଖାଇପାରିବେ। ସେଦିନ କ'ଣ ହେଇଥିଲା, କେମିତି 72 ଦିନ ଯାଏଁ ସେମାନେ ବଞ୍ଚିଥିଲେ, ଆଜିର ଭିଡ଼ିଓରୁ ଜାଣିବାକୁ ଚେଷ୍ଟା କରିବେ। ଚାଲନ୍ତୁ ସାଙ୍ଗମାନେ, ଡେରି ନ କରି ଭିଡ଼ିଓକୁ ଆରମ୍ଭ କରିବା। 12 ଅକ୍ଟୋବର 1972, ସାଉଥ ଆମେରିକାର ଉରୁଗୁଏ ଦେଶରୁ ଚିଲି ଦେଶର ରାଜଧାନୀ ସାଣ୍ଟିଆଗୋ ଏକ ପ୍ଲେନ୍ ଯାଉଥିଲା। ଉରୁଗୁଏରୁ ସାଣ୍ଟିଆଗୋକୁ ପହଞ୍ଚିବା ପାଇଁ ବିମାନକୁ ମାତ୍ର 3 ଘଣ୍ଟା ଲାଗିବ। ଏହି 3 ଘଣ୍ଟା ଭିତରେ ପ୍ଲେନ୍କୁ ବଡ଼ ବଡ଼ ଏଣ୍ଡିସ୍ ମାଉଣ୍ଟେନ୍ସ ରେଞ୍ଜକୁ କ୍ରସ୍ କରି ଯିବାକୁ ପଡ଼ିବ। ଏହି ପାହାଡ଼ ଗୁଡ଼ିକ ଏତେ ବଡ଼ ଯେ ଆପଣମାନେ କଳ୍ପନା କରିପାରିବେ। ହିମାଳୟ ପର୍ବତରୁ ବି ଆହୁରି ବଡ଼ ବଡ଼ ପାହାଡ଼ ଏଣ୍ଡିସ୍ ମାଉଣ୍ଟେନ୍ସ ରେଞ୍ଜରେ ଦେଖିବାକୁ ମିଳେ। ସେଦିନ ବହୁତ ଜୋରରେ ପବନ ବହିବାକୁ ଲାଗିଲା। ସେଥିପାଇଁ ପ୍ଲେନ୍ ଆଗକୁ ଯାଇପାରିଲା ନାହିଁ। ପାଇଲଟମାନେ ଡିସାଇଡ୍ କଲେ ଯେ ସେମାନେ ଅଧା ରାସ୍ତାରେ ହିଁ ରହିଯିବେ। ଆର୍ଜେଣ୍ଟିନାର ମେଣ୍ଡୋଜା ସହରରେ ଥିବା ଏୟାରପୋର୍ଟରେ ପ୍ଲେନ୍କୁ ଲ୍ୟାଣ୍ଡ କରାଗଲା। ତା ପରଦିନ, ମାନେ 13 ଅକ୍ଟୋବର 1972, 2:18 ପିଏମ୍ରେ ପୁଣି ଥରେ ପ୍ଲେନ୍କୁ ଟେକ୍ ଅଫ୍ କରାଗଲା। ପାଇଲଟମାନେ ଦେଖିଲେ ଯେ ଆଜି ପାଗ ବହୁତ ଭଲ ଅଛି। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସବୁକିଛି ଠିକ୍ ଚାଲିଥିଲା। 3:21 ପିଏମ୍ରେ ପ୍ଲେନ୍ଟି ଏଣ୍ଡିସ୍ ମାଉଣ୍ଟେନ୍ସ ରେଞ୍ଜ ଭିତରକୁ ଏଣ୍ଟ୍ରି କରିସାରିଥିଲା। ଏହି ଫ୍ଲାଇଟ୍ରେ ମୋଟ 45 ଯାତ୍ରୀ ବସିଥିଲେ। 45 ଯାତ୍ରୀ ମଧ୍ୟରୁ କିଛି ଯାତ୍ରୀ ରଗ୍ବି ଟିମ୍ର ଖେଳାଳି ଥିଲେ। ଅଚାନକ ପ୍ଲେନ୍ଟି ଟର୍ବୁଲେନ୍ସ ହେବାକୁ ଲାଗିଲା। ଏହି ଖେଳାଳିମାନେ ଏହି ଘଟଣାକୁ ମଜାକରେ ଉଡ଼େଇଦେଲେ। ଅଚାନକ ବହୁ ମାତ୍ରାରେ ମେଘ ପ୍ଲେନ୍ ଆଗକୁ ଆସିବାକୁ ଲାଗିଲା, ଯାହାଫଳରେ ପ୍ଲେନ୍ଟି ପୁଣି ଥରେ ଟର୍ବୁଲେନ୍ସ ହେଲା। ତାପରେ ପ୍ଲେନ୍ରେ ଆଲାର୍ମ ବାଜିବା ସହିତ ୱାର୍ଣ୍ଣିଂ ଲାଇଟ୍ ମଧ୍ୟ ଜଳିଲା। ତାପରେ ମଧ୍ୟ ଯାତ୍ରୀମାନେ ଏହାକୁ ମଜାକରେ ନେଲେ। ଏହି ମଜାକ ଭିତରେ ପ୍ଲେନ୍ଟି ବିରାଟ ବଡ଼ ବରଫ ପାହାଡ଼ ଆଗକୁ ଚାଲି ଆସିଥିଲା। ପ୍ଲେନ୍ ଚାରିପାର୍ଶ୍ୱରେ ମେଘ ଥିବା ଯୋଗୁଁ ପାଇଲଟମାନଙ୍କୁ ଭଲସେ କିଛି ଦେଖାଗଲା ନାହିଁ। ଅଚାନକ ପାଇଲଟ ଦେଖିଲେ ଯେ ତାଙ୍କ ଆଗରେ ଗୋଟେ ବିରାଟ ବଡ଼ ବରଫର ଚଟ୍ଟାଣ ଅଛି। ପାଇଲଟମାନେ ଆଉ ଡେରି ନ କରି ଫ୍ଲାଇଟକୁ ଯେତେ ଉପରୁ ହବ ସେତେ ଉପର ଉଠାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ବହୁତ ଡେରି ହେଇସାରିଥିଲା। ପ୍ଲେନ୍ଟି ଯାଇ ଏକ ବିରାଟ ବଡ଼ ବରଫ ପାହାଡ଼ ସହିତ ଧକ୍କା ହେଇଗଲା, ଯାହାଫଳରେ 350 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ ବରଫରେ ସ୍ଲାଇଡ୍ କରି ତଳକୁ ପଡ଼ିବାକୁ ଲାଗିଲା। ଏତେ ବଡ଼ ଦୁର୍ଘଟଣାରେ ପ୍ଲେନ୍ରେ ମୋଟ 45 ଯାତ୍ରୀରୁ ଆଉ 33 ଯାତ୍ରୀ ବଞ୍ଚିଥିଲେ। ସେହି 33 ଯାତ୍ରୀଙ୍କ ମଧ୍ୟରୁ ଦୁଇଟି ଯାତ୍ରୀ ଡକ୍ଟର ଥିଲେ। ସେମାନେ ଆଉ ଡେରି ନ କରି ଅନ୍ୟ ଯାତ୍ରୀଙ୍କ ଦେଖାଶୁଣା କରିବାରେ ଲାଗିଗଲେ। ସେପଟୁ The Chilean Air Research and Rescue Service ଚାରୋଟି ହେଲିକପ୍ଟର ସହ ଖୋଜିବାକୁ ଲାଗିଲେ। ସକାଳଠୁ ରାତି ପର୍ଯ୍ୟନ୍ତ ଖୋଜିଲା ପରେ ବି ରେସ୍କ୍ୟୁ ଟିମ୍କୁ କିଛି ବି ମିଳିଲା ନାହିଁ। ଆପଣମାନେ ଭାବୁଥିବେ, ରେସ୍କ୍ୟୁ ଟିମ୍ କ'ଣ ପାଇଁ ପ୍ଲେନ୍କୁ ଖୋଜି ପାରିଲେ ନାହିଁ। ପ୍ରୋବ୍ଲେମ୍ ହେଉଛି, ପ୍ଲେନ୍ଟି ହ୍ୱାଇଟ୍ କଲର୍ର ଥିଲା। ସେଥିପାଇଁ ରିସର୍ଚ୍ଚ ଟିମ୍କୁ ଭଲସେ ଦେଖାଗଲା ନାହିଁ, କାରଣ ଯେଉଁ ଜାଗାରେ ପ୍ଲେନ୍ଟି ଦୁର୍ଘଟଣା ହେଇଥିଲା, ସେ ଜାଗାରେ ବହୁ ମାତ୍ରାରେ ସ୍ନୋଫଲ୍ ହେଉଥିଲା। ସେଥିପାଇଁ ରିସର୍ଚ୍ଚ ଟିମ୍କୁ ଭଲସେ ଦେଖାଗଲା ନାହିଁ। ଏମିତି କିଛି ଦିନ ବିତିଗଲା। 21 ଅକ୍ଟୋବର, ମାନେ ଦୁର୍ଘଟଣା ହେବାର 8 ଦିନ ପରେ, ରେସ୍କ୍ୟୁ ଟିମ୍କୁ ଲାଗିଲା ଯେ ସେମାନଙ୍କ ମଧ୍ୟରୁ ଆଉ କିଏ ବି ବଞ୍ଚି ନଥିବେ। ସେଥିପାଇଁ ସେମାନେ ଖୋଜିବା ବନ୍ଦ କରିଦେଲେ। ଆପଣମାନଙ୍କୁ କ'ଣ ଲାଗୁଛି, 8 ଦିନ ବିତିଗଲା ପରେ ବି ସେ ଯାତ୍ରୀମାନେ କ'ଣ ବଞ୍ଚିଥିବେ? 8 ଦିନ ବିତିଗଲା ସତ, କିନ୍ତୁ ସେ ଯାତ୍ରୀଙ୍କ ପାଇଁ ଏହି 8 ଦିନ କାଟିବାଟା ଏତେ ସହଜ ନଥିଲା। ସେମାନଙ୍କ ଭିତରୁ କେତେଜଣ ଭୋକ ନ ସମ୍ଭାଳି ପାରି ମରିଗଲେ ତ ଆଉ କେତେଜଣ ମରିଯାଇଥିବା ଯାତ୍ରୀଙ୍କ ମାଂସ ଖାଇ ବଞ୍ଚିଥିଲେ। ଏମିତି କିଛି ଦିନ ବିତିଗଲା। ସେମାନଙ୍କୁ ଆଉ କେହି ବି ଖୋଜିବାକୁ ଆସିଲେନି। ସେମାନେ ସ୍ଥିର କଲେ ଯେ ଆମେ ଏଠୁ ନିଜେ ହିଁ ରାସ୍ତା ଖୋଜିବାକୁ ପଡ଼ିବ। 45 ଯାତ୍ରୀ ମଧ୍ୟରୁ ଆଉ 16ଟି ଯାତ୍ରୀ ବଞ୍ଚିଥିଲେ। ବଞ୍ଚିଥିବା 16ଟି ଯାତ୍ରୀ ମଧ୍ୟରୁ ଦୁଇଟି ଯାତ୍ରୀ ନିର୍ଦ୍ଧାରଣ କରିଥିଲେ ଯେ ସେମାନେ ପାହାଡ଼ ଅଞ୍ଚଳରୁ ରାସ୍ତା ଖୋଜିବାକୁ ଚେଷ୍ଟା କରିବେ ଆଉ ଏମିତି ଏହା ମହାବିପଦରୁ ବାହାରି ପାରିବେ। କେତେ ଯାତ୍ରୀ ଭୋକ ସମ୍ଭାଳି ନ ପାରି ପ୍ଲେନ୍ରେ ଥିବା ଲେଦର ସିଟ୍କୁ ମଧ୍ୟ ଖାଇବାକୁ ଲାଗିଲେ ଏବଂ ବରଫର ତରଳ ଥିବା ପାଣିକୁ ପିଇ ନିଜ ଜୀବନକୁ ବଞ୍ଚାଇବାକୁ ଲାଗିଲେ। ସେ ଦୁଇଟି ଯାତ୍ରୀ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ମାଂସ ଖାଇ ଏବଂ ସେମାନଙ୍କ ସହିତ କିଛି ଅଧିକ ମାତ୍ରାରେ ମାଂସ ନେଇ ରାସ୍ତା ଖୋଜିବାକୁ ବାହାରିଗଲେ। ସେମାନଙ୍କୁ ବଡ଼ ବଡ଼ ପାହାଡ଼ ଚଢ଼ିବାକୁ ପଡ଼ିଥିଲା ଏବଂ ଅନେକ ସଂଘର୍ଷ କରିଲା ପରେ ବି ସେମାନଙ୍କୁ ରାସ୍ତା ମିଳିଲାନି, କାରଣ ଯେଉଁ ରାସ୍ତାରେ ସେମାନଙ୍କୁ ଯିବା କଥା, ସେମାନେ ସେ ରାସ୍ତାରେ ନ ଯାଇ ଅନ୍ୟ ରାସ୍ତାରେ ଯାଉଥିଲେ। ସେମାନେ ରାସ୍ତା ବଦଳାଇ ପୁଣି ଥରେ ଆଗକୁ ବଢ଼ିବାକୁ ଲାଗିଲେ। ଏତେ ସାରା ପ୍ରୋବ୍ଲେମ୍ ଫେସ୍ କଲା ପରେ ବି ସେମାନେ ଆଶା ରଖି ଆଗକୁ ବଢ଼ିବାକୁ ଲାଗିଲେ। ଏମିତି କିଛି ଦିନ ବିତିଗଲା। ଫାଇନାଲି ସେମାନଙ୍କୁ ଗୋଟିଏ ନଦୀ ଦେଖିବାକୁ ମିଳିଲା। ନଦୀରେ ବହୁତ ମାତ୍ରାରେ ପାଣି ଥିବା ଯୋଗୁଁ ସେମାନେ ନଦୀ ସେପଟେ ଯାଇପାରିଲେ ନାହିଁ। ଏମିତି କିଛି ସମୟ ବିତିଗଲା। ଫାଇନାଲି ନଦୀ ସେପଟେ ତିନୋଟି ଲୋକ ଘୋଡ଼ାରେ ବସି ଆସିଲେ। ଦୁଇଟି ଯାତ୍ରୀ ମଧ୍ୟରୁ ଗୋଟିଏ ଯାତ୍ରୀ ବହୁତ ଜୋରସେ ପାଟି କଲା। ନଦୀରେ ବହୁ ମାତ୍ରାରେ ପାଣି ଥିବା ଯୋଗୁଁ ଆଉ ବହୁତ ଜୋରସେ ସାଉଣ୍ଡ କରୁଥିବା ଯୋଗୁଁ ସେମାନଙ୍କୁ କିଛି ବି ଶୁଣାଗଲା ନାହିଁ। ଘୋଡ଼ାରେ ଆସିଥିବା ତିନୋଟି ଲୋକ ମଧ୍ୟରୁ ଗୋଟିଏ ଲୋକ ଏ ଦୁଇଟି ଯାତ୍ରୀଙ୍କୁ ଦେଖିଲେ ଓ ସେମାନଙ୍କ ମଧ୍ୟରେ କିଛି କଥାବାର୍ତ୍ତା ହୋଇ ପୁଣି ଫେରିଗଲେ। 2 ଦିନ ପରେ ପୁଣି ସେମାନେ ରିସର୍ଚ୍ଚ ଟିମ୍ ସହିତ ସେ ଜାଗାକୁ ପୁଣି ଥରେ ଆସିଲେ। ରିସର୍ଚ୍ଚ ଟିମ୍ ଦୁଇଟି ହେଲିକପ୍ଟର ସହ ସେମାନଙ୍କୁ ଉଦ୍ଧାର କରିଥିଲେ। ମୋଟ 45 ଯାତ୍ରୀ ମଧ୍ୟରୁ 16ଟି ଯାତ୍ରୀ ବଞ୍ଚିଥିଲେ। ଆପଣମାନଙ୍କୁ ଏହି କାହାଣୀ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଯଦି ଏହିପରି କାହାଣୀ ଆପଣଙ୍କୁ ଦେଖିବାକୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।